Hello friends, welcome back to SP Teacher Play. Friend, ଦେଖନ୍ତୁ, ଆଉ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ପଳାଇ ଆସିଛି। ଯେଉଁମାନେ ଗ୍ରାଣ୍ଟ ଇନ୍ ଏଡ୍, ଯେଉଁମାନେ ଜିଆଇ ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ତ ଯୋଗ୍ୟ ଶିକ୍ଷକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍ ଦରମା ଆଉ ପେନସନ୍। ତ ଆପଣମାନେ ବହୁତ ଅପେକ୍ଷା କରିଥିଲେ, ବହୁତ କଷ୍ଟ ସହିଛନ୍ତି, ତ ଏଇଟା ଆପଣମାନଙ୍କୁ ଆଶ୍ୱସ୍ତି ଦେଇପାରେ ନିଶ୍ଚିତ ଭାବରେ। ଦେଖନ୍ତୁ, ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଆଗତ ଏକାଧିକ ସ୍ପେଶାଲ ଲିଭ୍ ପିଟିସନ୍ ସୁପ୍ରିମକୋର୍ଟରେ ପୁଣି ଥରେ ଖାରଜ କରାଯାଇଛି। ରାଜ୍ୟ ସରକାର ଯେଉଁ ଏସ୍ଏଲ୍ପି ଫାଇଲ୍ କରିଥିଲେ ସବୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ତ ସବୁଗୁଡ଼ା ଖାରଜ ହେଇଛି। ତ ଗ୍ରାଣ୍ଟ ଇନ୍ ଏଡ୍ ଦରମା, ପେନସନ୍ ଆଦି ପାଇବା ପାଇଁ ହାଇକୋର୍ଟ ଦେଇଥିବା ଆଦେଶ ବିରୋଧରେ ରାଜ୍ୟ ସରକାର ପୂର୍ବରୁ ଥରେ ଆବେଦନ କରିଥିଲେ। ଆଗରୁ ଥରେ ଆବେଦନ କରାହେଇଛି। ତ ଉକ୍ତ ଆବେଦନ ଖାରଜ ହେବା ପରେ ରାଜ୍ୟ ସରକାର ପୁନର୍ବାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଏଟା ଖାରଜ କରାହେଲା ପରେ ପୁଣି ଆଉ ଥରେ ଫାଇଲ୍ ହେଇଥିଲା। ତ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଜେ କେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ଅତୁଲେଶ ଚନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ ଏସ୍ଏଲ୍ପିକୁ ଖାରଜ କରିଦେଇ ହାଇକୋର୍ଟଙ୍କ ଆଦେଶକୁ କାଏମ ରଖିଛନ୍ତି। ଏଣିକି 2004 ପୂର୍ବରୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଅନୁଦାନ ପ୍ରଦାନ ପାଇଁ ସୁପାରିଶ ହୋଇଥିବା ଯୋଗ୍ୟ ବିବିଧ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦରମା ମିଳିବା ସ୍ପଷ୍ଟ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଗୁଡ୍ ନ୍ୟୁଜ୍। ଦେଖନ୍ତୁ କ'ଣ ଆସିଛି ନା, 2004 ପୂର୍ବରୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଅନୁଦାନ ପ୍ରଦାନ ପାଇଁ ସୁପାରିଶ ହୋଇଥିବା ଯୋଗ୍ୟ ବିବିଧ ଶିକ୍ଷାନୁଷ୍ଠାନ ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ, ସେଠିରେ ଏଥିରେ ଟିଚର ହୁଅନ୍ତୁ କିମ୍ବା ଲେକ୍ଚରର ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀମାନେ ଯେଉଁମାନେ ହୁଅନ୍ତୁ, ସେମାନେ ଗ୍ରାଣ୍ଟ ଇନ୍ ଏଡ୍ ହିସାବରେ ଦରମା ପାଇବେ, ପେନସନ୍ ପାଇବେ, ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ ଫ୍ରେଣ୍ଡସ୍। ତ ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟାପକ ଜଗନ୍ନାଥ ଦୀକ୍ଷିତ ହାଇକୋର୍ଟରେ ଏକ ମାମଲା ରୁଜୁ କରି ଗ୍ରାଣ୍ଟ ଇନ୍ ଏଡ୍ ଆଧାରରେ ଦରମା ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଅଧ୍ୟାପକ ଜଣକ ପ୍ରାର୍ଥନା କରିଛନ୍ତି। ତ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଅଦାଲତ 2025 ଏପ୍ରିଲ 4ରେ ଏହି ମାମଲାର ରାୟ ପ୍ରକାଶ କରି ଆବେଦନକାରୀମାନଙ୍କୁ ଗ୍ରାଣ୍ଟ ଇନ୍ ଆଧାରରେ ଦରମା, ପେନସନ୍, ଅନ୍ୟାନ୍ୟ ସୁବିଧା ଦେବାକୁ ଆଦେଶ ଦେଇଥିଲେ। ତ ଆଗରୁ 2025 ଏପ୍ରିଲ 4ରେ ଏହି ମାମଲା ରାୟ ପ୍ରକାଶ କରି ଆବେଦକମାନଙ୍କୁ ଗ୍ରାଣ୍ଟ ଇନ୍ ଆଧାରରେ ଦରମା ଆଉ ଅନ୍ୟାନ୍ୟ ସୁବିଧା ଦେବା ପାଇଁ ଆଦେଶ ଦେଇଛନ୍ତି। ତ ଏହି ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟ ଏସ୍ଏଲ୍ପି ଦାଖଲ କରିଥିଲେ। ତ କାହିଁକି ସୁବିଧା ସୁଯୋଗ ଦିଆହେଲା ବୋଲି ସରକାର ଏସ୍ଏଲ୍ପି ଦାଖଲ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ ଅଧୀନରେ। ସରକାର ଦର୍ଶାଇଥିଲେ ଯେ 2004 ଏପ୍ରିଲ 1ରେ 1994 ଗ୍ରାଣ୍ଟ ଇନ୍ ଦରମା ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ ବ୍ୟବସ୍ଥାକୁ ରିପିଲ୍ କରି ବ୍ଲକ୍ ଗ୍ରାଣ୍ଟ ଦରମା ପ୍ରଦାନ ନେଇ ଏକ ଆଇନ ପ୍ରଣୟନ କରାଯାଇଥିଲା। କିନ୍ତୁ ଏହି ଯୁକ୍ତିକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରତିପକ୍ଷଙ୍କ ପକ୍ଷରୁ ଏହି ମାମଲାକୁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାର ଏବଂ ଆଇନଜୀବୀ ମହେନ୍ଦ୍ର କୁମାର ସାହୁ ପରିଚାଳନା କରୁଥିଲେ। ତ ଏହି ଗ୍ରାଣ୍ଟ ଇନ୍ ବ୍ୟବସ୍ଥା ଆଉ ଏଇ ଏଲ୍ପିସି ଖାରଜ ଯେଉଁ ଆଇନ, ସେଇ ରିଗାର୍ଡ଼ିଂ ତ ଏହି ଦୁଇ ଜଣ ଆଡ଼ଭୋକେଟ୍ ପରିଚାଳନା ଆକୁ କରୁଥିଲେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି ଫ୍ରେଣ୍ଡସ୍।